ଭିତରେ ସେମିତି କ'ଣ କରିଛି ସେପଟୁ କ'ଣ ସେପଟୁ ଗଲେ ସେମିତି ନେଇଯାଉ ଶାଢ଼ୀକି ସେଠି ଉଠିବା ଚାଲ ଗଲେ ଏଠି ଭଲ କାଢ଼ିବାକୁ ପଡ଼ିବ। ସେଇଟା ମୁଁ ପଛରେ ଦେଇ মেলা ବାହାରୁଛି ରେ ସେ ଭୟ মেলা ବାହାରୁନି ହଁ ଖାଇ ଦେଇଯିବେ କୁଆଡ଼େ ଯିବେନି ପାଗକୁ ଯିବେନି ଆଦৌ ପାଗକୁ ନେଇଯିବି ଏଇଟା ଟିକେ ନେବା ତାଙ୍କର କ'ଣ କମ୍ ବିଷ କି ଖାଇ ଦେଇଯିବା ତା ମା ଥିବ ହଁ ହଁ ଚାଲ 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 ଭିତରୁ ଚାଲ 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 ଶେଷ